हरिवंश पुराण प्रथम खंड कंसर दिग्विजय और द्रुमिल राक्षस वध। एथु अनंतरे पुणी केते दिन गला करपत्र जोड़ी केशी छामुरे कहिला। जदु भोज वंशे तुम्भे अट महामल्ल राजा धीराज ईश्वर अरि उरसल। बलवीर्ज लुचाईकी एपुरे रहिवा दिग्विजय करी राजा मानंकु जिणिवा। आंभ अमानिया मानंकु रखी रवि तले अमानियांकु जे बांधी आणी भुज बळे। राजांकर राज्य धन उजाड़ी आणिमा संधान देले छाड़ीवा धन द्रव्य सीमा। सदमार्गे जे आंभंकु करिबे सेवा ताहा आय आंभे तांकु पछे समर्पिवा। जे राजा आंभंकु जान न मानिव तिले ता राज्य धन छड़ाई आणिबाक पड़े। संग्राम जिणी करिवा आंभे मही भोग क्षत्रिवृत्ति करिबाकु हुआ उदवेग। जे आंभर सद विद्या कुशल कु छाड़ी बलवीर्य थाऊ आंभे एथे किंपा पड़ी। एथकु भीति तुम्भे न कर दैत्य राये दिग्विजय करी जीवा मेरु पाख जाए। जुकते हेउछि देख ग्रीष्म ऋतु शेष भरोसा हेलाणी आसी प्रथम जे मास। ठावे ठावे देव लोके भोजी तृण पाणी चाउल परिवा करी बलदे पलाणी। केवण राजार सीमा बसिबा कमाड़ी धन भंडार सहिते आणिबा उजाड़ी। संगे चलाई विमान खट आदि करी बाण बणिजार संगे थिबा कतुम्भरी। एही मते दिग्विजय करी देव राये प्रभु तेज विकाशिव ब्रह्मलोक जाए। केशी वचन शुणीण कंस विचारिला जीवा चाल केशी बोली राजा आज्ञा देला। साज चाज साज साज केशी दंड साज हो बोइला राजार आज्ञारे सम दंड से साजिला। वीरतुर सबदरे कंपिला ब्रह्मांड दल दल हेउअछि पृथ्वी नवखंड। भेरी तुरी शंख दमा मंगल महुरी टमक निशाण ढोल मर्दल काहाली। विजयी घोष दाउंडी जे अला कढ़ा वेणी बहिंसी वीर काहाली बाजे पुणी पुणी। अश्वंकर हृषारव हस्ती कंठदान प्रबल तड़ी बड़ी जे अप्रमित शन। पाताले कंपे बासुकी अहि शस्त्र पेणी पाद भरे टळमळ होइला धरणी। जदु भोज बल सेही अकथित ठाट अंधक चुहाण विष्णु लोक जे मुराट। एमंते जे सात वंश जाण विद्यमान भोज वंश रे जे कंस अटई राजन। अति बड़ योद्धा जदु बल जे अटंती संग्रामे प्राय पछकु केही न घुंचंती। बड़ प्रतापी 56 कोटी जदु बल काहाकु ही शंका नाही अति अनर्गल। 9 कोटी हस्ती 13 कोटि जे पदाति 5 लक्ष तुरंगम अर्बुदे करथी। एतेक कंस राजार अंग बल सैन्य वीर मर्दन से ताकु नुहंती केसम। अष्टरतन निर्माण रथ दिव्य शोभा मध्याह्न आदित्य प्राय दाऊ दाऊ प्रभा। सुवर्ण कलश तहि रंगवर्ण ध्वज नील मेघ विराजे कि बिजुलीर तेज। सुवर्णर छाउणी जे पितुला विशाल उड़ंती तहि मुकुता तृणमाळ माळ। अपूर्व देवांग बास झीन दिव ज्योति हीरार काठी दर्पण दिशे पंती पंती। चंपा जे बकुल जुई जाई नागेश्वर रंगपाट झुंपाहार लंबे माळ माळ। मुकुतार पराए पुष्प सुवर्णर घंटी नीला संगे पोहला की मुक्ता संगे कंठी। मिरिगर खंबु सबु स्फटिकर कांड गदा मुदुगर परशु पखर कुदंड। 80 पत्र कमाण जे तुरी आदि करी सेना जमदाढ़ काती कनकर छुरी। नानादि शस्त्र धरिण वीर बेश होई रथर उपरे कंस विजय कला जाई। बाहे वीर नेत शिरे मुकुता श्री शाखा विद मुदी कंकण रे दिव्य चारु रेखा। अपूर्व अश्वबाछिण जोचिला सारथी पवन गति प्रमाणे अश्वंकर गति। हस्तिंक पृष्ठ उपरे जोड़ी वज्रसेना तंबु साजरे साजेणी फरहर बाना। कर्णरे बलय से जे अष्टरत्न कम बिजुलीर ज्योति जिणी विराजई हेम। सकल दौड़ी पाट सुतारे बांधेणी हीरा कुसुम कपाळे विराजई पुणी। आढ़ेणी अंकुश श्वेत चामर सुबास वीर घंटी घागुड़ी रे मंडी चौपास। आषाढ़े जेन्हे दिशंती पर्वतमाळ आकाशे मार्ग धामंती जेन्हे घनमाळ।
ହସ୍ତି ଆରୋହୀ ମାହୁନ୍ତେ ତେମନ୍ତ ଦିଶନ୍ତି ରଥେ ଚଢ଼ି ରଥି ଘନ ପରାଏ ଗମନ୍ତି ଉପମା ଦେବାକୁ ବଳେ ଅବଶ୍ୟ ମମତି ବଡ଼ ପ୍ରତାପୀ ଅଟଇ ସେ କଂସ ନୃପତି ରାଉତ ମାହୁନ୍ତମାନେ ଅଶ୍ୱଗଜ ଚଢ଼ି ଯିବାର ତଡ଼ବଡ଼ି କି ମେଘ ଘଡ଼ଘଡ଼ି ରଙ୍ଗ ଟୋପାର ଆଢ଼େଣି ବାଖରର ମୂଳେ ସମୁଦ୍ର ଲହରୀ ଯେନେ ଅତି ଅନ୍ତରାଳେ ପାଇକଙ୍କ ହାତେ ଧନୁ ଆଢ଼ଣି ଯେ ଫରି କୁନ୍ତ କାଣ୍ଡ ଦଣ୍ଡା ଦଣ୍ଡା ସାବେଳି ଆବୋରି କଟିର ବୀର ଘଣ୍ଟା ଯେ କୋଳାହଳ ବାଜେ ବସନ୍ତ ପାଟ ପତନି ଶିର ପରେ ସାଜେ ବିଭୂତି କାଇ ମାଟିକି ଚକଟିଣ ସାନ୍ଧି ନେତ ପଦନି ସିନ୍ଧୁଆ ପାଟ କରେ ବାନ୍ଧି ରଥ ହାତୀ ପଦାତିକ ମୁଖ ରାବ କରି ଖଞ୍ଜାମୂଳେ ରହିଲେ ଯେ ରାଉତେ ଆବୋରି ସୁନାସ ନାମେ ଯେ ବଣ କଂସର ଅନୁଜ ଯୁଦ୍ଧର ନିମନ୍ତେ ବୀର ହେଲା ସଜବାଜ କରେଣ କୋଦଣ୍ଡ ଦାଣ୍ଡ ଦିବ୍ୟ ବେଶ ହୋଇ କଂସ ଛାମୁରେ ଦର୍ଶନ କଲା ବୀର ଯାଇ ଉଦ୍ଧବ ଅକ୍ରୂର ଅନାଧୁଷ୍ଟ ଶତଧନୁ ଶତ୍ରାଜିତ ଯେ ପ୍ରସନ୍ନାଜିତ ବୀର ଭାନୁ ବୀର ବାହୁ ଯେ ଅଜିତ କଣ୍ଠ ବୋଲାଉଳ ବସୁଦେବ ସୁଦେବ ଯେ ବୀର କ୍ଷେତ୍ରପାଳ କୁମୁଦ ଯେ କୌଶିକ ବଂଶ ଆଦି କରି ଆପେ ବିଜେ କଂସ ରାଜା ବୀର ବେଶ ଧରି ମଉଡ଼ମଣି ମୁକୁଟ ମଥାରେ ବାନ୍ଧଇ ନବରତ୍ନ କର୍ଣ୍ଣାଞ୍ଚଳ ସୀମାନ୍ତେ ଖଞ୍ଜଇ କର୍ଣ୍ଣେ ବୀର ମଲ୍ଲି କଣ୍ଠେ ମୁକୁତାର ମାଳେ ଆବର ମୁକୁତା ଝରା ଲମ୍ବାଇଲେ ଗଳେ ଜଗଦବଳା ବୀରବର ତୋଡ଼ର ବାହୁଟି ଭୁଜରେ ଶୋଭିତ ତାର ଲୁହା ଧନୁ ଗୋଟି ଦେଖି କମ୍ପିଲେ ବିବୁଧେ ପଳାଇ ଗଗନୁ ତେଜ ବିକାଶେ ଯେସନେ ସହସ୍ରକ ଭାନୁ ଗଦା ମୁଦୁଗର ବେନି ପାରୁଷରେ ଥୋଇ ମଙ୍ଗଳ ବେଳେ ବସିଲା ବୀର ରଥେ ଯାଇ ଅଷ୍ଟମଲ୍ଲେ ଯେ ଆବୋରିଛନ୍ତି ବେନି ପାଶ ଜିଣି ନ ପାରିବେ ଇନ୍ଦ୍ର ହେଲେ ହେଁ ସହସ୍ର ଷଣ୍ଢାବକା ଅଘାକେଶୀ ଚାଣୁର ମୁଷ୍ଟିକ ଶକଟା ଧେନୁକା ମୂଳେ ଅଷ୍ଟମଲ୍ଲ ଯାକ ଏ ଆଠ ବୀରେ ଅଟନ୍ତି ରଣେ ରଣରଙ୍କା ବେଦ ଦେବ ଦାନବଙ୍କୁ ସେହି ନ କରନ୍ତି ଶଙ୍କା ଏ ବିଧିରେ ହେଲେ ପୁଣି ସମସ୍ତେ ଯେ ସଜ ରଥ ପାରୁଷେ ରହିଲେ ମଦ ମତ ଗଜ ଗଜ ପାରୁଷେ ରାଉତ ଏକା ମହାଯୋଧି ରାଉତଙ୍କୁ ଆବୋରିଲେ ସର୍ବେ ଏହି ବିଧି ସଇନି ଅଷ୍ଟାଦଶ ପଦ୍ମଲେଖା ସାତ ବଂଶ ଯାଦବେ ଯେ ରଣେ ରଣରଙ୍କା ଉଦଣ୍ଡ ଆଲମ୍ବ ଲକ୍ଷ ଲକ୍ଷ ପାଟ ଛତି ନେତ ପାଟର ଚିରାଳ ଉଡ଼େ ପନ୍ତି ପନ୍ତି ସିନ୍ଧୁ ହସ ଜିଣି ଶୁଭୁ ଅଛି ମୁକନାଦ ନବଖଣ୍ଡ ମେଦିନୀ ଯେ ହୋଇଲା ସ୍ତବଧ ସୈନ୍ୟଙ୍କ ଉତ୍ସୁକେ ଆପେ କଂସାସୁର ରାଏ ପୁଲକିତ ରୋମାବଳୀ ବିକଶିତ କାଏ ଉଗ୍ରସେନଙ୍କୁ ସମ୍ମୁଖେ ରାଇ ଦେଇ ଦୀକ୍ଷା ଭୋ ପିତା ଆସିବା ଯାଏ ରାଜ୍ୟ କର ରକ୍ଷା ତୁମ୍ଭ ପ୍ରସାଦେ ପିତା ମୁଁ ଦିଗ ବିଜେ କରିବି ସ୍ୱର୍ଗମଞ୍ଚ ପାତାଳ ମୁଁ ସକଳ ସାଧିବି ଆଜ୍ଞା ପାଇ ଉଗ୍ରସେନ ରାଜ୍ୟରେ ରହିଲା ଶୁଭ ଯୋଗେ ଘେନି କଂସ ଦଣ୍ଡ ଚଳାଇଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ବୃହସ୍ପତିବାର ବାଣିଜ୍ୟ ନାମେ କରଣ ଭୋଗ ସେଦିନର ପୁଷ୍ୟା ନକ୍ଷତ୍ର କକଡ଼ା ଚନ୍ଦ୍ର ହୁଏ ଭୋଗ ବୃହସ୍ପତିବାର ଚନ୍ଦ୍ର ବିଷ କୁମ୍ଭ ଯୋଗ ଉଷା ବେଳ ଜାଣି ଗଡ଼ୁ ବାହାରିଲା କଂସ ଅପ୍ରମିତ ସୈନ୍ୟ ସଙ୍ଗେ ଛନ୍ତି ସାତ ବଂଶ ପାତ୍ରମନ୍ତ୍ରୀ ଅଷ୍ଟମଲ୍ଲେ ବେଢ଼ିଛନ୍ତି ସଙ୍ଗେ ଆଧି ଉପାଧି ବାରତା ଜାଣନ୍ତି ସେ ବେଗେ ସଧୀରେ କଂସ ରାଜନ ସମଦଣ୍ଡବାହୀ ଉତ୍ତର ମୁଖେ ଯମୁନା ନଦୀ ପାର ହୋଇ ମାର ମାର ଧର ଧର ଶୁଭେ ମୁଖ ଧ୍ୱନି ପାଦ ଭରେ ଦଲ ଦଲ ହୁଅଇ ମେଦିନୀ ପାତାଳେ ବାସୁକି ଟେକି ନ ପାରଇ ଫେଣି ଧୂଳି ଉଡ଼ନ୍ତେ ଅଦୃଶ୍ୟ ହେଲେ ଦିନମଣି ଯମୁନା କୁଳୁ ଥୋକାଏ ଦୂର କଂସ ଗଲା ଗୋମତୀ ନଦୀରେ ଯାଇ ପ୍ରବେଶ ହୋଇଲା ଚତୁରଙ୍ଗ ବଳ ତାର ଜାନ୍ତି ଅତି ବେଗେ ସୁରବନ୍ତ ଶକତାକେ ନ ମିଳଇ ଆଗେ ଏଥୁ ଅନନ୍ତରେ ଶୁଣ ଅପୂର୍ବ ରହସ୍ୟ ଦ୍ରୁମିଳ ଦୈତ୍ୟ ସେବନେ ଅଟଇ ନରେଶ ଗୋମତ ପର୍ବତ ଶିଖେ ବସି ବୀରମଣି ମନେ ଉଚ୍ଚାଟ ପାଇଲା ମୁଖ ରାବ ଶୁଣି ତଳକୁ ଚାହିଁଲା ଦୈତ୍ୟ ନେତ୍ର ସ୍ଥିର କରି ଦେଖିଲା ସେ ସମଦଣ୍ଡ ଆସିଛନ୍ତି ପୁରୀ ପ୍ରଚଣ୍ଡ ଘୋର ଶବଦ ମୁଖ ପ୍ରତିଧ୍ୱନି ପଦାଘାତେ କମ୍ପମାନ ସକଳ ମେଦିନୀ ବେଳୁବେଳ ସୈନ୍ୟ ବେଗୀ ଆସୁଛନ୍ତି ମାଡ଼ି ମହାମେଘରେ ଯେସନେ ଶୁଭେ ଘଡ଼ଘଡ଼ି ତାହା ଦେଖି ଦାନବର କମ୍ପିଲା ସର୍ବାଙ୍ଗ କୋପାନଳେ ଯିବାକୁ ସେ ହେଲା ଉଦବେଗ ଗଦାବର ବୁଲାଇ ସେ ଯାଏଁ କୋପାନଳେ ଧାତିକାରେ ମିଳିଲା ସେ ପର୍ବତର ତଳେ ଅସଂଖ୍ୟ ସୈନ୍ୟ ଆସନ୍ତି ଦେଖଇ ସେ ଆଗେ ରହ ରହ ବୋଲି ବୀର ଓଗାଳିଲା ରାଗେ
ବହୁତ ସୈନ୍ୟ ଦେଖିଣ ସେ ଅସୁରମଣି ସୈନ୍ୟଙ୍କୁ ଚାହିଁ ପଚାରେ ବୀର ପୁଣି ପୁଣି ବାଳକ ଭାବ ତୁମ୍ଭର ଜାତିରେ ମାନବା ବାଟ ନ ଜାଣି ଏ ବାଟେ ଅଇଲ କି ବାବା ମୋର ବନସ୍ତକୁ କିମ୍ପା ପକାଉଛ ଭାଙ୍ଗି ନିଶ୍ଚୟ ଯମ ପୋଛିଲା ଜାଣ ତୁମ୍ଭ ପାଞ୍ଜି ନ ଜାଣି ଶତ୍ରୁ ତୁମ୍ଭେରେ ହେଲ କି ଆରମ୍ଭେ ଭଲେ କି ଛାଡ଼ି ଦେବୁ ତୁମ୍ଭଙ୍କୁ କି ଆମ୍ଭେ କାଳାନଳ ମୂର୍ତ୍ତି ଆଜି ତୁମ୍ଭଙ୍କୁ ଭେଟିଲା ଏତେ ବୋଲି ଦୈତ୍ୟମଣି କୋପରେ ଧାଇଁଲା ଆରେ ମୂଢ଼ ମୋ ପ୍ରତିଜ୍ଞା ଶୁଣିଲ କି ନାହିଁ ଅକଣ୍ଟଙ୍କ ବନ ମୋର ଭାଙ୍ଗିଲ କିମ୍ପାଇଁ ଏହି କ୍ଷଣି ସମସ୍ତେରେ ଜୀବ ପ୍ରାଣୀ ନାଶ ଏହା କହିଣ ଦାନବ ବହିଲା କରୋଷ ଗଦାବର ବୁଲାଇଣ ଧାଇଁ ଗଲା ରାଗେ ଯୋଦ୍ଧାଙ୍କ ଉପରେ ଗଦା ଫିଟିଲା ବେଗେ ହୁଙ୍କାର ନାଦ କରିଣ ଛାଡ଼େ ସିଂହରଡ଼ି ମେରୁ ମନ୍ଦର ଗିରିକି ପଡ଼ୁଅଛି ଝଡ଼ି ଦନ୍ତେ ଦନ୍ତ ଚାପି ବୀର ମାରେ ବଜ୍ରମୁଷ୍ଟି ପଡ଼ି ହସ୍ତିର ଲଲାଟ ପାଟି ଯାଏ ଫାଟି ରଥକୁ ଧରି କଚାଡ଼େ ରଥର ଉପରେ ଗର୍ଜିଣ ଦାନବ ମଣି କମ୍ପେ କୋପ ଭରେ ଚାରି ପାଖ ଖେଦି ମାରେ ବୀର ବଜ୍ରନାଥ ହାତୀ ରଥି ପଦାତିକ ପଡ଼ିଲେ ବହୁତ ଅଶ୍ୱଙ୍କ ଉପରେ ନେଇ ଅଶ୍ୱଙ୍କୁ କଚାଡ଼ି ବାହାନାଦ କରିଣ ସେ ଛାଡ଼େ ସିଂହରଡ଼ି ବାମ କରେ ହସ୍ତିଙ୍କର ଥୋର ହସ୍ତ ଧରି ଆରେକ କରେ ମାର ରଦା ପିଟି କରି ଅଶ୍ୱଗଦାତିକ ବଳ ପାଦେ ମର ଦଇ ବିଦ୍ୟୁତି ଜ୍ୟୋତି ପରାଏ ଗଗନେ କ୍ଷେପଇ ବେଳକୁ ବେଳ କୋପରେ ଦିଶଇ ଉଜ୍ଜଳ ଅଧରେ ଦାନ୍ତକୁ ଚାପି ଧାଏଁ ମହାବଳ କାମରୂପୀ ଦଇତ ସେ ଜାଣି ନାନା ମାୟା ମନ୍ଦରଗିରି ସମାନେ ବଢ଼ାଇଛି କାୟା ଆକାଶ ମାର୍ଗରେ ତାର ମଥା ଲାଗେ ଯାଇ ଦେଖିଦେବେ ସ୍ୱର୍ଗୁଡ଼ରେ ଗଲେ ଆଡ଼ ହୋଇ ମହାଶାଳ ତରୁ ପ୍ରାୟ ଦିଶଇତା ଭୁଜ ଦୀର୍ଘରେ ସେ ଚାରିଗୁଣ ଅଙ୍ଗୁଳିକେ ଗୋଜ ଉଡ଼ନ୍ତା ପର୍ବତ ପ୍ରାୟ ଦିଶେ ପାଦ ବେନି ଚକ୍ଷୁ ଦୁଇ ରଙ୍ଗବର୍ଣ୍ଣ ଜଳ ଇକି ବହ୍ନି ରଟମଟ ବେନି ପାଟି ଭୟଙ୍କର ଦିଶି ଯାଦବ ବଳ ପଳାଇ ଗଲେ ରଣେ ତ୍ରାସି ଲହ ଲହ ଜିହ୍ୱା ଅତି ଭୟଙ୍କର ମୂର୍ତ୍ତି ନିର୍ଧୂମ ଅନଳ ପ୍ରାୟ ବିରାଜଇ ଜ୍ୟୋତି ନିଶ୍ୱାସର ବାତେ ରଥ ଗଜ ଯେ ଉଡ଼ନ୍ତି ଅନେକ ଦୂରରେ ଯାଇ ଭୂମିରେ ପଡ଼ନ୍ତି ଅନେକ ସୈନ୍ୟ ମାଇଲା ସେହି କୋପ ଭରେ ହାତୀ ରଥି ପଦାତିକୁ ମର୍ଦଇ ହସ୍ତରେ ପଦାଘାତରେ କାହାକୁ କରେ ମସିଗୁଣ୍ଡା ରଣଧନ୍ଦୋଳ କରିଣ କମ୍ପାଇ ପ୍ରଚଣ୍ଡା ଭୈରବ ମୂରତି ଧରି ଧାଏଁ ମହାରୋଷେ ଭୟରେ ଯାଦବ ବଳ ନବ ନକହନ୍ତି ପାଶେ ନରହନ୍ତି ପାଶେ ରକତେ କର୍ଦ୍ଦମ ହେଲା କେଡ଼େ ମହିସ୍ଥଳୀ ନିରନ୍ତରେ ମଡ଼ା ପରେ ମଡ଼ା ପଡ଼େ ଢଳି ନିର୍ଦ୍ଦୟ ନିରପେକ୍ଷ ସେ ଅସୁରର ଅଙ୍ଗ ମାରଇ ପଦାଘାତରେ କରି ରଣରଙ୍ଗ ପଳାନ୍ତି ପଛକୁ ଡରେ ନ ଚାହାନ୍ତି କେହି ଅସମ୍ଭାଳ ହୋଇଲାକ ସବୁଙ୍କର ଦେହି ସୁନାସ ନାମେ ଯେ କଂସ ବୀର ସାନ ଭାଇ ଡାକିଲା ସୈନ୍ୟ ମୁଖକୁ ଚାହିଁ ସବଦାଇ ରହ ରହ ବୋଲି ବୀର ଓଗାଳିଲା ଯାଇ ଦୈତ୍ୟର ଛାମୁରେ ରଥ ଟେକିଲା କନେଇ ଅନର୍ଗଳ ଧନୁଷର ଧରି ଉଗ୍ରସେନୀ ଧାତିକାରେ ମାଇଲା ସେ ଶକ୍ତି କରେ ଘେନି ବେନିଶତ ବାଣ ପୁଣି ବସାଇଲା ଗୁଣେ ଦାନବର ଉପରକୁ ବିନ୍ଧେ ଅତି ଟାଣେ ହାତର ଛଟକି ବୀର ପଞ୍ଚଶସ୍ତ୍ର ବାଣ ରେ କାର କରି ଡାକି ହାକି ବିନ୍ଧେ ପୁଣ ଅର୍ଦ୍ଧନିଶ୍ୱାସ କେ ବାଣ ସନ୍ଧି ବିନ୍ଧେ ଲକ୍ଷେ ବିନ୍ଧନ୍ତେ ବାଣ ତାହାର ଗଲା ଅନ୍ତରିକ୍ଷେ ଅପ୍ରମିତ ବାଣ କୋପେ ପେଶୀ ମହାବଳୀ ଆକାଶ ଅଦୃଶ୍ୟ ହେଲେ ଦେବ ଅଂଶମାଳୀ ଦେଖିଣ ଦ୍ରୁମିଳାସୁର ମୁଦ୍ଗର ବୁଲାଇ ବାଣ ଆସନ୍ତେ ସେ ବୁକୁ ପାତିଲା କନେଇ ସୁନାସର ବାଣମାନ ଦୈତ୍ୟ ଅଙ୍ଗେ ପଡ଼ି ଭୈରବ ରୂପ ଧରି ଛାଡ଼େ ସିଂହରଡ଼ି ଥୋକାଏ ବାଣ ନିଶ୍ୱାସ ବାତେ ଗଲା ଉଡ଼ି ଥୋକାଏ ଦୈତ୍ୟ ଦେହେ ବାଜି ପଡ଼େ ଝଡ଼ି ସୁନାସ ଛାମୁରେ ଦୈତ୍ୟ ମିଳିଲା କ ଆସି ରାହୁ ଗ୍ରହ ଗ୍ରାସିଲା କି ଆସି ରବି ଶଶୀ ଗଦାବର ଉଲାଇଣ ପିଟିଲା ପ୍ରଚଣ୍ଡ ସୁନାସର ରଥ ଭାଙ୍ଗି ଦେଲା ମସିଗଣ୍ଡ ସାରଥି ତାହାର ମଲା ଚାରି ଅଶ୍ୱମଲେ ସୁନାସ ରଥରୁ ଡେଇଁ ଉଭା ଭୂମି ତଳେ ବିରତ ହୋଇଲା ସେହି ଉଗ୍ରସେନ ବଳା ଧାତିକାରେ ଧରିଲା ସେ ଖଡ଼ଗର ଫଳା ଅସିପତ୍ରକୁ ବୁଲାଇ ଧାଇଁ ଯାଇ ବେଗେ ଦାନବ ଶରୀରେ ବୀର ମାରେ ଅତି ରାଗେ ଦେଖି ଦ୍ରୁମିଳ ପାତିଲା ନେଇ ତାର ମୁଣ୍ଡ ଶିରେ ବାଜି ଅସିପତ୍ର ହେଲା ଶତଖଣ୍ଡ ନିଶତ ହୋଇଲା କଂସ ଅସୁର ଅନୁଜ ବାଳ ଧରି କାଖେ ତାକୁ ଜାକିଲା ଦନୁଜ ବକକୁ ଘେନି ଯେସନ ଦିଶଇ ଶ୍ୟାମଳ ଚଉକତି କ୍ଷେପଇ ସେ ଦୈତ୍ୟ ଅନର୍ଗଳ ଗତ ଆତ୍ମା ହୋଇ ଉଗ୍ରସେନର ନନ୍ଦନ ରୁଧିର ବହଇ ନବ ଦ୍ୱାରୁ ଘନ ଘନ ସୁନାସ ପାଖେ ଯେତେକ ଯଦୁବଳ ଥିଲେ ରଣେ ଭଙ୍ଗ ପାଇ କଂସ ଛାମୁରେ କହିଲେ ଯଦୁ ଭୋଜ ବଂଶେ ତୁମ୍ଭେ ଅଟଗୁଣ ନିଧି
ଅଖଡ଼େ ହରାଇ ଦେଲା ଏଡ଼େକ ସମୃଦ୍ଧି। ଭାଇ ତୁମ୍ଭର ସୁନାଶ ପ୍ରାଣେ ଜୀବନାଶ, ଜୀବନ୍ତା ବନ୍ଧନ କରି ନେଉଛି ରାକ୍ଷସ। ଦେଖ ଦେଖ ବୀର ବର ଆସୁଅଛି ମାଡ଼ି, ଦୃଷ୍ଟି ନ ଦେଲେ ଖାଇବ ସବୁ ବେକ ମୋଡ଼ି। ବହୁତ ସୈନ୍ୟ ମାରି ସେ ଗୋଡ଼ାଇଛି ରାଗେ, ମହାରଥୀ କେହି ନ ରହିଲେ ଆଗେ। ଚାଲ ଚାଲ ରାଜନ ହୋ ଏଥୁ ପଳାଇବା, ଅସୁର ଛାମୁରେ ପଡ଼ି କେହି ନ ବର୍ତ୍ତିବା। ଦେଖ ହେ ଭୂପାଳ ଆସେ ସେ ରାକ୍ଷସ ମାଡ଼ି, ଚାଲ ଯିବା ଏଥେ ଥିଲେ ଦେବ ଶିରୋମଣି। ଯଦୁ ଭୋଜ ବଂଶରେ ହେ ଅଟ ଶିରୋମଣି, ମଥୁରାପୁର କଟକେ ତୁମ୍ଭେ ଯେ କାରେଣୀ। ରାଜାଙ୍କର ପୁତ୍ର ତୁମ୍ଭେ ରାଜ୍ୟ ଅଧିକାରୀ, ପିତା ଥାଉଁ ଥାଉଁ ହେଲ ତୁମ୍ଭେ ଦଣ୍ଡଧାରୀ। ଯଦ୍ୟପି ଏଠାରେ ଆଜି ପାଇବା ଅଯଶ, ଉଗ୍ରସେନ ହିଁ ଆମ୍ଭଙ୍କୁ କରିବ ଯେ ନାଶ। ଆପଣା ଜୀବନ କେହି ନୁହନ୍ତି କାହାରି, ଦାନବ ବର ନ ଆସୁ ଯିବା ବେଗ କରି। ଏହା ଶୁଣି କେଶୀ ହସେ ନାକେ ହାତ ଦେଇ, ହସିଣ ଉଠଇ କଂସ ଟହ ଟହ ହୋଇ। କଂସ ରାଜା ବୋଲଇ ନ ଜାଣ ତୁମ୍ଭେ କିଛି, ଜାତ ହୋଇଲେ ଅବଶ୍ୟ ଏଥେ ମୃତ୍ୟୁ ଅଛି। ଜନମ ମରଣ ଏହି ସଂସାର ବେଭାର, ଦେହ ବହି ମଞ୍ଚେ କେହି ନାହିଁ ଆଜ୍ରାମର। କୀଟୁ ବ୍ରହ୍ମ ପରିଜନ୍ତେ ଯେତେ ଜାତ ହୋଇ, ଯେ ଯାହାର ବେଳ କାଳ ଜାଣି ସଂହରଇ। ଦେବତାର ଭିଆଣ ଏ ସଂସାର କାରଣ, ଜନ୍ମ ହୋଇଲେ ଅବଶ୍ୟ ଲଭଇ ମରଣ। ସଂସାରେ ଜାତ ହୋଇକି ମରଣକୁ ଭୟେ, ନିଶତ ହେଲେ କି ହେବ ଅଜ୍ରାମର କାଏ। ଜାତ ହୋଇଲେ ଲୋକରେ ଅବଶ୍ୟ ମରିବା, ଅର୍ଜିଲାର କର୍ମଫଳ କିମ୍ପାଇଁ ଡରିବା। ନିଶତେ ବଞ୍ଚିବାର ହୋ କିଛି ନୋହେ ସୁଖ, ନିଶ୍ଚୟ ପଡ଼ିଲା ଯେବେ ଭାଇ ଦୈତ୍ୟ ମୁଖ। କ୍ଷତ୍ରିୟ ହୋଇଣ ଯଦ୍ୟପି ସଂଗ୍ରାମେ ଡରିବ, ବ୍ରାହ୍ମଣ ହୋଇଣ ଯେବେ ବେଦ ନ ପଢ଼ିବ। ରୋଗୀ ହୋଇଣ ବୈଦ୍ୟ କୁ କରେ ଯିବେ ରୋଷ, ରୋଗୀ ହୋଇଣ ବୈଦ୍ୟକୁ କରେ ଯେବେ ରୋଷ। ସେବକ ହୋଇ ସ୍ୱାମୀର ଯେବେ ଅବିଶ୍ୱାସ, ବୈଷ୍ଣବ ହୋଇଣ ଯେବେ ହେବ କ୍ରୋଧାଧାରୀ। କୁଳ ସ୍ତ୍ରୀ ହୋଇ ଯେବେ ହୋଇବ ଦୋଚାରୀ, ସଭା ପଣ୍ଡା ହୋଇ କହେ ସଭା ମଧ୍ୟେ ମିଛ। ରାଜା ହୋଇ କରେ ଯେବେ ପ୍ରଜାଙ୍କୁ ଅରକ୍ଷ, ଶିଷ୍ୟ ହୋଇ ଯେବେ ଗୁରୁ ନିନ୍ଦେ ମତି ଭୋଳେ। ଏମାନେ ନର୍କେ ପଡ଼ନ୍ତି ଜାଣ ଅନ୍ତକାଳେ। ଭୋଜବଂଶ କ୍ଷତ୍ରିୟ ଆମ୍ଭେ ଅଟୁ ଜଗଜ୍ଜିତା, ମଥୁରାଧିପତି ଉଗ୍ରସେନ ଆମ୍ଭ ପିତା। ଆମ୍ଭର ଉପରେ ବଂଶେ ଯେତେ ରାଜା ଥିଲେ, ଯୁଦ୍ଧେ ପ୍ରାଣ ହରାଇଣ କୀର୍ତ୍ତି ରୁହାଇଲେ। ପାଣିର ଭିତରେ ଯେହ୍ନେ ପାଣି ବିମ୍ବ ଫୁଟି, ତେସନ ସଂଜାତ ଏହି ପଞ୍ଚଭୂତ ଗୋଟି। ଯଦ୍ୟପି ସଂଗ୍ରାମୀ ଆଜ ଧନୁଜ ମାରିବା, ଜମ୍ବୁଦୀପ ଅକଣ୍ଟକ କରିଣ ଭୁଞ୍ଜିବା। ଆମ୍ଭେ ଯେବେ ସଂଗ୍ରାମରେ ହେବା ପ୍ରାଣୀ ନାଶ, ରଣଯଜ୍ଞ କରି ସୁଖେ ଯିବା ସ୍ୱର୍ଗବାସ। ଏତେ କହି କଂସ ତାର ସୈନ୍ୟ ପଛ କରି, ରଥରେ ସେ ବିଜେ କଲା ଧନୁଶର ଧରି। କହୁଁ କହୁଁ କଂସ ଧାଇଁ ଗଲା ଅତି ବେଗେ, ଘୋର ଦାନ କରି ଉଭା ହେଲା ଦୈତ୍ୟ ଆଗେ। କେତୁମଙ୍ଗଳ ପରାଏ ଦିଶେ ତାର ତେଜ, ମେରୁଗିରି ଘୋଟିଲା କି ଐରାବତ ଗଜ। ରେ କାର କରି ବୀର ଧାଇଁ ଯାଇ ବେଗେ, କଂସ ଉପରେ ପିଟିଲା ଗଦା ବୈରାଗେ। ଜାଣିଣ ସାରଥି ତାର ରଥ ହେଲା ଚାଳି, ତେଡ଼େ ବଡ଼ ଗଦା ଗଲା ଭୂମିର ଯେ ଗଳି। କହୁଁ କହୁଁ ଧାଇଁ ଯାଇ ଦୈତ୍ୟ ପଡ଼େ ମାଡ଼ି, ଭୂମିରୁ ଗଦା ତୋଳନ୍ତେ ହସ୍ତୁ ପଡ଼େ ଝଡ଼ି। ଗଦା ଭଗ୍ନ ହେବା ଦେଖି ଦୈତ୍ୟ ମହାବଳୀ, ବୃକ୍ଷେକ ଉପାଡ଼ି ବେଗେ ମାଇଲା କତୋଳି। କଂସ ସାନ ଭାଇ ଉଗ୍ରସେନ ସାନ ବଛି, ସେ ସୁନାସକୁ ଦ୍ରୁମିଳ କାକେ ଜାକି ଅଛି। ଆପଣା ଚକ୍ଷୁରେ ତାହା ଦେଖି କଂସ ରାଏ, କ୍ରୋଧେ କମ୍ପିଲା ତାହାର ଶିରୁ ପାଦ ଯାଏ। ଭାଇର ଦୁର୍ଦ୍ଦଶା ଦେଖି କଂସାସୁର ବୀର, ଧାତିକାରେ ଧଇଲା ଲୌହ ଧନୁଶର। 3,000 ନାରାଚ ଗୁଣରେ ବସାଇ, ମନ୍ତ୍ର ବଳେ ବାଣ ଚଳେ ବେଗ ଗତି ହୋଇ। ପୁଣି 5,00,000 ବାଣ ଘେନି ଏକ ମୁନା, ପେଶନ୍ତେ ଫୁଟିଲା ଦୈତ୍ୟ ବର ବଜ୍ରସେନା। ହସ୍ତେ ପୁଣି 10 ବାଣ ବ୍ୟଗ୍ର କରି ଧରି, ଅଧର ପୃଷ୍ଠ କରିଣ ମାରେ କୋପ କରି। ବେଳୁ ବେଳ କୋପଘର ହୋଇ ମହାବଳୀ, 50 ବାଣ ପୁଣି ମାରେ ମନ୍ତ୍ର କରି। 1,00,000 ବାଣ ମାଇଲା ପୁଣି ଗୁଣେ ଯୋଚି, ସହସ୍ରେ ବାଣ ମାଇଲା ଧନୁଙ୍କୁ ଆମଞ୍ଚି। ହୁଙ୍କାର ଧ୍ୱନି କରିଣ ମାରେ ବାରମ୍ବାର, ଗଗନେ ଅଦୃଶ୍ୟ ହେଲେ ଦେବ ଦିନକର। କକଡ଼ା ମାସେ ବରଷେ ଯେହ୍ନେ ଜଳଧର, ତେହ୍ନେ ବାଣ ବୃଷ୍ଟି କରେ କଂସ ମହାବୀର। ଏକ ନିଶ୍ୱାସେ ସହସ୍ରେ ବାଣ ସେ ସନ୍ଧଇ, ଘୋର ନାଦ କରି ବେଗେ ବେଗେ ସେ ବିନ୍ଧଇ। ବଡ଼ ପ୍ରତିଜ୍ଞାବନ୍ତ ସେ ଉଗ୍ରସେନ ବଳା, ସଂଗ୍ରାମ ବୀର ଧ୍ୱଜାର ତେଜ ଅନର୍ଗଳା। କୋଟି କୋଟି ବୀରଙ୍କୁ ସେ କୀଟ ପ୍ରାୟ ମଣେ, ରାକ୍ଷସ ମାତ୍ର କି ସରି ହେବ ତାକୁ ରଣେ। ପୂର୍ବର ଶାପ ତାହାକୁ ପାପ କର୍ମ ଯୋଗେ, ନିଜ ପୁତ୍ର ହସ୍ତେ ମୃତ୍ୟୁ ଅଛି ତାର ଭାଗ୍ୟେ।
ପିତା ପୁତ୍ର ବୋଲି ପୁଣି ନ ଜାଣନ୍ତି କେହି, ନିରତେ ସର ପଡ଼ଇ ଦାନବର ଦେହି। ଅପୂର୍ବ ବୀର କେ ଦୁଇ କଲେ ରଣରଙ୍ଗ, ରକତ ବର୍ଣ୍ଣ ଦିଶଇ ଦୁହିଁଙ୍କର ଅଙ୍ଗ। ସୁନାସ କୁମରକୁ ସେ କାଖେ ଜାକିଥିଲା, ସଂଗ୍ରାମ କରନ୍ତେ କଂସ ତାହାକୁ ଦେଖିଲା। ବାବଲ ବାଣ ବିନ୍ଧନ୍ତେ କାଖେ ଗଲା ଗଳି, ପୀଡ଼ା ପାଇ ସୁନାସକୁ ଛାଡ଼େ ମହାବଳୀ। ଉଗ୍ରସେନର ନନ୍ଦନ ଚଳେ ଧାତିକାରେ, ତୁରିତେ ମିଳିଲା କଂସ ରାଜାଙ୍କ ଛାମୁରେ। ବେନି ଭାଇଙ୍କର ଦେଖି ଦେଖି ଏକ ସଙ୍ଗେ, କୋପଭର ହୋଇ ଦୁହେଁ କଲେ ରଣରଙ୍ଗେ। ଅନେକ ନାରାଜ ବିନ୍ଧେ କଂସ ମହାବୀର, ଅଷ୍ଟମଲ୍ଲ ଆଦି କରି ହୋଇଲେ କାତର। ଆକାଶେ ଥାଇ ଦେଖନ୍ତି ରଣ ଦେବଗଣ, ପିତା ପୁତ୍ରଙ୍କର ହେଲା ଅସଂଖ୍ୟ ପରଣ। ଏସନ ସଂଗ୍ରାମ କାହିଁ ନ ଦେଖି ଦ୍ରୁମିଳ, ଆନନ୍ଦ ମନେ କହଇ ହୋଇଣ ପ୍ରଫୁଲ୍ଲ। କେଉଁ ଭାଗ୍ୟେ ଉଗ୍ରସେନ କଲା ତୋତେ ଜାତ, ଧନ୍ୟ ଧନ୍ୟ ତୋହର ହୋ ଗର୍ଭଧାରୀ ମାତ। ଭୋଜବଂଶରେ ଜାଣଟି ଯେତେ ରାଜା ହେଲେ, ଏଡ଼େ ବିଖ୍ୟାତ ହୋଇ କେ ଏମନ୍ତ ନ କଲେ। ନିଶ୍ଚୟ ମଥୁରା ରାଜ୍ୟ ଏଠାରୁ ସରିଲା, କଂସର ପରାଣ ମୋର ହସ୍ତରେ ପଡ଼ିଲା। ଏକଥା ଯହୁଁ ଶୁଣିଲେ ଯଦୁ ବୀରମାନେ, କୋପାନଳେ ମାଇଲେ ସେ ବାଣ ଅନୁକ୍ଷଣେ। ନିଶ୍ୱାସକେ ବାଣ କଂସ ବିନ୍ଧେ କୋଟି କୋଟି, କଥା କହୁ କହୁ ବାଣ ଆସଇ ଯେ ଘୋଟି। ନିରନ୍ତରେ ପଡ଼ଇ ସେ ଯେହ୍ନେ ଜ୍ୟୋତି ମାଳେ, ପୃଥିବୀ ଯାକ କମ୍ପିଲା କଂସ ଦର୍ପ ବଳେ। ଏମନ୍ତ ଦେଖି ଦ୍ରୁମିଳ ଚକିତ ହୋଇଲା, ଧନ୍ୟ ଧନ୍ୟ କ୍ଷତ୍ରୀ ବୋଲି ବହୁ ପ୍ରଶଂସିଲା। କାହାର ନନ୍ଦନ ତୁହି ଅଟୁ କାହା ବଂଶ, ରଣେ କିମ୍ପାଇଁ ତୁମୋର ପୁଅ କଲୁ ଧ୍ୱଂସ। ଅକସ୍ମାତେ ଶତ୍ରୁ ହେଲୁ ପୂର୍ବ ନୋହୁ ବାଦି, ଅକାରଣେ କାହିଁ ପାଇଁ ହେବୁ ଶିରଚ୍ଛେଦି। ଅପୂର୍ବ ବନ ଗୋଟି ମୋ କଲୁ କିମ୍ପା ନାଶ, କେବଣ କୂଳରେ ଜାତ କେବଣ ପୁରୁଷ। ଅନେକ କାଳରୁ ମୁହିଁ ଏଥେ ଥାଇ ରହି, ଏ ରାଜ୍ୟରେ ପଶିଲୁ ରେ କହ କାହିଁ ପାଇଁ। ଦ୍ରୁମିଳ ବାଣୀ ଶୁଣିଣ ବୋଲେ ବୀର କଂସ, ଉଗ୍ରସେନ ରାଜା ଅଟେ ଭୋଜ ଯଦୁବଂଶ। ତାହାର ନନ୍ଦନ ମୁହିଁ ଅଟେ ଜଗଜ୍ଜିତା, ପବିତ୍ର ଭୋଜବଂଶୀ ଯେ ଇନ୍ଦୁମତୀ ମାତା। ପିତା ଉଗ୍ରସେନ ମୋତେ ରାଜ୍ୟ ଭାର ଦେଲା, ନବଖଣ୍ଡ ମହି ଭାଗେ ଅଭିଷେକ କଲା। ମଥୁରା ରାଜ୍ୟରେ ମୋତେ କଲା କକାରେଣୀ, 56 କୋଟି ଯାଦବ ପରେ ଶିରୋମଣି। ପିତାର ଆଜ୍ଞାରେ ମୁହିଁ ନୃପତି ହୋଇଲି, ଦେବଦାନବ ଜିଣିବା ପାଇଁ ବିଜେ କଲି। ସଙ୍ଗତରେ ଅଷ୍ଟମଲ୍ଲ ଅଛନ୍ତି ମୋ ସଖା, ସ୍ୱର୍ଗ ମଞ୍ଚ ପାତାଳ ମୁଁ ଜିଣିପାରେ ଏକା। ତୁ କିମ୍ପାଇଁ ପଥ ମୋତେ ନିରୋଧୁଛୁ ଆସି, ଜାଣି ଗଳାରେ ଲଗାଉଅଛୁ କାଳ ଫାଶି। ପ୍ରଥମ ଅନୁକୂଳେ ତୁ କଲୁ ଯେ ବିଖଣ୍ଡ, ଏହି କ୍ଷଣି ତୋର ଛେଦି ପକାଇବି ମୁଣ୍ଡ। ଏହା ଶୁଣି ଦାନବ ଯେ ହହସିତ ହୋଇ, କଂସ ମୁଖ ଚାହିଁ କାନ୍ଦେ ଉଚ୍ଚେ ଶବଦାଇ। ଦ୍ରୁମିଳ ବୋଲଇ ବାବୁ ଶୁଣ ସିଦ୍ଧ କଥା, ତୁ ମୋହର ପୁତ୍ର ଅଟୁ ମୁଁ ତୋହର ପିତା। ଯେବଣ ପ୍ରକାରେ ତୁହି ହୋଇଲୁ ରେ ଜାତ, ତଦନ୍ତ କରି ଜାଣଇ ଏହା ତୋର ମାତ। ମକର ସଂକ୍ରାନ୍ତି ଦିନ ଶୁଦ୍ଧ ସ୍ନାନ କାଳେ, ଇନ୍ଦୁମତୀ ସ୍ନାନ କରି ଉଠିଲା କକୁଳେ। ତାର ମୁଖ ଚାହିଁ ଚାହିଁ କାମେ ବଶ ହେଲି, କାମଦେବ ଜ୍ୱାଳାକୁ ଯେ ସହି ନ ପାରିଲି। ଜଳନ୍ଧର ବିଦ୍ୟା ବଳେ ଜାଣେ କୂଟମାୟା, କପଟରେ ଧରିଲି ମୁଁ ଉଗ୍ରସେନ କାୟା। ଜଳଘାଟେ କଲି ତାର ସଙ୍ଗତେ ବିହାର, ସେହି ସଂଯୋଗେ ରହିଲୁ ଗର୍ଭରେ ତାହାର। କେହି ନ ଜାଣନ୍ତି ଅତି ଗୁପତ ଏ କଥା, ଏକା ଜାଣଇ ତୋହର ଗର୍ଭଧାତା ମାତା। ତୁମ୍ଭେ ମୋର ପୁତ୍ର ବାବୁ ମୁଁ ତୁମ୍ଭ ପିଅର, ଏ ବଚନ ଗୋଟି ବାବୁ ଅଟେ ନିରାଧାର। ଯଦି ଉଗ୍ରସେନ ରାଜା ବୀର୍ଯ୍ୟେ ଜାତ ହେଲୁ, ଏଡ଼େ ବଡ଼ ପରାକ୍ରମ କିପରି ବହିଲୁ। ଏ ମୋହରରେ ତେ ଜାତ ହେଲୁ ପୁତ୍ର ଗୋଟି, ସଂଗ୍ରାମେ ଜିଣିଲୁ ତେଣୁ ସପ୍ତଦ୍ୱୀପା ସୃଷ୍ଟି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତୁ କରିବୁ ରେ ସାଧ୍ୟ, ଜିଣନ୍ତା ନୋହିବେ କେହି ଚରାଚର ମଧ୍ୟ। ଏ ତୋହର ରୂପ ଦେଖି ହୋଇଲି ମୁଁ ବଶ, ଏ ଜନ୍ମ ଦୁଷ୍କୃତ ମୋର ହେଲା ଆୟୁ ନାଶ। ନ ଜାଣି ପିତା ପୁତ୍ରରେ ହୋଇଲା କରଣ, ତୋର ରୂପ ଦେଖି ପୁତ୍ର ପାଇଲି କାରଣ। ଦ୍ରୁମିଳ ବଚନ ଶୁଣି କଂସ ମହାବୀର, ଅଧର କମ୍ପାଇ କୋପେ କରଇ ଉତ୍ତର। ପୁଚ୍ଛ ମାଡ଼ିଲେ ଯେ ଶନେ ଗର୍ଜେ କାଳ ସର୍ପ, କଂସ ବୋଇଲା ତୋହର ହେଲା ଏଡ଼େ ଦର୍ପ। ଅସୁର ନିଲକ୍ଷଣ ତୁ ଅଟୁରେ ପାମର, ଏକ୍ଷଣି ପ୍ରାଣ ଘେନିବି ତୋର ନିଶାଚର। ଆଜି ତୋ ପ୍ରାଣେ କେ ଆସି ରଖୁରତି ଚୋର, ଏକ୍ଷଣି ଘେନିବି ଆରେ ଜୀବନ ତୋହର।
ଏଡ଼େ ବଡ଼ ଲଜ୍ଜା କଥା କହିଲୁ ରେ ମୋତେ, ଅନେକ ଦଣ୍ଡ ଦେବଇଁ ମାରିବଇଁ ତୋତେ। ଯଦି ଦିଗପାଳେ ପକ୍ଷ ହେବେ ସୂର୍ଯ୍ୟଚନ୍ଦ୍ର, ଇନ୍ଦ୍ର ଆଦି କରି ତୋତେ ମାରିବଇଁ ଆଜ। ଦେବ ଗନ୍ଧର୍ବ ସହିତେ ଯେ କରିବ ରକ୍ଷା, ଅବଶ୍ୟ ମାରିବି ତାକୁ ତୋତେ ଏମୋ ଦୀକ୍ଷା। ଏହା କହିଣ ନାରାଜ ପେଶେ ବୀର କଂସ, ତୋତେ ମାଇଲେ ରେ ମୋର ନାହିଁ କିଛି ଦୋଷ। ତିଳ ପ୍ରମାଣ କରି ମୁଁ କାଟିବି ତୋ ମାଂସ, ଦ୍ରୁମିଳ ବୋଲେ ପୁତ୍ର କ୍ଷମା କର ଦୋଷ। ମୋହରରେ ତରୁ ତୁହି ହୋଇଛୁ ଜନମ, ମୋତେ ନାଶ କଲେ ତୋର ଜୀବ ସବୁ ଧର୍ମ। କଂସ ବୋଲେ ରେ ପାମର ଅଟୁ ମନ୍ଦ ଜାତି, ଧର୍ମକୁ ଲଙ୍ଘିଲୁ ତୁରେ କଲୁ ଏ ଅନୀତି। ଗୋପନ ରୂପେ ବିଶ୍ୱାସଘାତକତା କଲୁ, ଅସୁର ହୋଇ ଘୋର ଅନୀତି ଆଚରିଲୁ। ରାଜପତ୍ନୀ ହରିଲୁ ରେ କରି କୂଟ ମାୟା, ସ୍ୱଦେହେ ଭୁଞ୍ଜିବୁ ସିନା ଅର୍ଜିଅଛୁ ଯାହା। ଗୁରୁ ପତ୍ନୀ ହରିଅଛୁ କପଟେ ରାକ୍ଷସ, ତୋତେ ମାଇଲେ ତହିଁରେ କିଛି ନାହିଁ ଦୋଷ। ଯେବେ ନ ମାରି ମୁଁ ଛାଡ଼ି ଦେବି ରେ ଦନୁଜ, ଜନମୁଖେ ଉପହାସ ପାଇବି ରେ ଆଜ। ଆଗହୁଁ ନାରଦ କହିଅଛନ୍ତି ତୋ କଥା, ସେହି ଦିନୁ ମୋ ମନରେ ଲାଗିଅଛି ବ୍ୟଥା। ଆବର ସତୀରେ ତୋତେ ଦେଇଅଛି ଶାପ, ମୂଢ଼ ନିର୍ଲକ୍ଷଣ ତୁରେ କଲୁ ମହାପାପ। ଯାହା ଅର୍ଜିଅଛୁ କର୍ମେ ଫଳିବ ନା ତାହା, ନିଶତ ହେଉ ତୁ ନିଶ୍ଚେ ଛେଦିବି ତୋ ହିଆ। ପିତୃମାତୃ ଶତ୍ରୁ ତୁରେ ମୋହର ବହିରେ, ପତିବ୍ରତା ସ୍ତ୍ରୀ କି ତୁ ବଳତ୍କାରେ ହରି। ବେଦଶାସ୍ତ୍ର ନ ବିଚାର କଲୁ ରେ ଅହନ୍ତା, ଧନବନ୍ତ ହୋଇ ଯାର ଧର୍ମେ ନାହିଁ ଚିନ୍ତା। ଜଣେ ଦ୍ୱନ୍ଦ କରି କରେ ବହୁ ଲୋକ ମନ୍ଦ, ସହୋଦର ସଙ୍ଗେ ଯେହୁ କରେ କଳି ଦ୍ୱନ୍ଦ। ଆପଣା ଆତ୍ମାକୁ ଆପେ ମୃତ୍ୟୁ ହସ୍ତେ ଦେଇ, ଧର୍ମଶାସ୍ତ୍ର ପ୍ରମାଣେ ସେ ଆତ୍ମଘାତୀ ହୋଇ। ଶୌର୍ଯ୍ୟ ବଳ ଥାଉଁ ଶତ୍ରୁ ନ କରେ ଯେ ନାଶ, ଅନ୍ତକାଳେ କୁମ୍ଭୀପାକ ନର୍କେ ତାର ବାସ। ତୁହି ନ ପାମର ବଳେ ହରିଲୁ ମୋ ମାତା, କୁଳକୁ କଳଙ୍କ ମୋତେ ଲାଗେ ବଡ଼ ବ୍ୟଥା। ଜାଣି ଶୁଣି ଆଜି ଯେବେ ନ ମାରିବି ତୋତେ, ଇହଲୋକେ ଲାଜ ପର ଲୋକେ ଦୁଃଖ ମୋତେ। ଏତେ ବୋଲି ଧନୁ ବେଗେ ଧଇଲା କଦଳୀ, ପ୍ରଳୟ ସମୁଦ୍ର ଜାଣି ଗର୍ଜେ ମହାବଳୀ। କାଳାନଳ ପ୍ରାୟେ ଦିଶେ ତାର ବେନି ଆଖି, ପାତ୍ର ମନ୍ତ୍ରୀ ଅଷ୍ଟମଲ୍ଲ ଡରିଲେ ତା ଦେଖି। କଂସ ବିଶ୍ୱମୂର୍ତ୍ତ ଦେଖି ଦେବୀ ବସୁନ୍ଧରୀ, ଡରେ ଥରହର ହୋଇ ଗର୍ଜନ ଉଭାରି। ଲଭ ଧନୁକୁ ଆକର୍ଷି ଧରି ବାମ କରେ, ସହସ୍ର ବାଣ ବିନ୍ଧିଲା ଅସୁର ଉପରେ। କଙ୍କ ପକ୍ଷ ତୀକ୍ଷ୍ଣ ମୁନା 10 ସହସ୍ର ବାଣ, ଗୁଣେ ବସାଇ ବିନ୍ଧିଲା କରି ଗୁରୁ ଟାଣ। ଆସନ୍ତେ ସେ ବାଣ ତହିଁ 10 ଦିଗ ପୁରି, ଚକ୍ଷୁର ଛଟକେ ବାଣ ବିନ୍ଧେ ରୋଷ କରି। ଚଳିଲେ ସେ ବାଣମାନ ଶୂନ୍ୟପୁର ଘୋଟି, କୁହୁଡ଼ି ଯେସନେ ଘୋଟି ନବଦୀପା ସୃଷ୍ଟି। ବାଣ ଆସନ୍ତେ ଦୂରୁ ତା ଦ୍ରୁମିଳ ଦେଖିଲା, ସଂଗ୍ରାମରୁ ଅନ୍ତରାଳ ହୋଇଣ ଧାଇଁଲା। ଅନିବାରଣ ଯୋଦ୍ଧା ଯେ ଅଟେ କଂସରାୟ, ଝିଙ୍କ ପକ୍ଷୀ ପ୍ରାୟ ଶର ଭେଦେ ଦୈତ୍ୟ କାୟ। ଅନେକ ବାଣ ଶରୀରେ ଅଛି ତାର କଣ୍ଟି, ବାଣର ଉପରେ ବାଣ ପଡ଼ି ଦେହ ଫୁଟି। ରୋମେ ରୋମେ ରୁଧିର ତା ଦେହ ଯାକୁ ଗଳି, ହିଙ୍ଗୁଳ ପର୍ବତ ପ୍ରାୟ ଦିଶେ ମହାବଳୀ। ବେଳୁବେଳ ବ୍ୟଥା ପାଇ ଅସୁର ଶରୀର, କୋପ ବହି କଂସାସୁର ବିନ୍ଧୁଅଛି ଶର। କି କରିବି ବୋଲି ମନେ ବିଚାର କରଇ, କଂସର ଉପରେ ବେଗେ ମାରେ ଗଦା ନେଇ। ଦେହେ ବାଜି ଗଦା ଭାଙ୍ଗେ ବେନି ଖଣ୍ଡ ହୋଇ, ଦେଖି ଦ୍ରୁମିଳ ଦୈତ୍ୟକୁ କିଛି ନ ସ୍ଫୁରଇ। ଗଦା ଭଗ୍ନ ଦେଖିଣ ସେ କଂସ ମହାବୀର, ଅଧା ଚନ୍ଦ୍ର ବାଣ ପେଶି ଦେଲା ଧାତିକାର। ବାଣ ବାଜନ୍ତେ ତା ବେନି ଭୁଜ ଗଲା ଛିଡ଼ି, ଗଦା ବେନି ଦୁଇ ଭୁଜୁ ଖସି ତଳେ ପଡ଼ି। ଭୁଜ ଛିଡ଼ନ୍ତି ଅସୁର କୋପେ ଅନ୍ତରାଳ, ବୋଇଲା ଆଜ ନିଶ୍ଚୟ ପୂରିଲା ମୋ କାଳ। ସତୀ ଶାପ ଏତେ ଦିନେ ହେଲା ମୋତେ ଭୋଗ, ଏହି ପୁତ୍ର ହସ୍ତେ ମୋର ଅଛି ମୃତ୍ୟୁ ଯୋଗ। ଏତେକ ବୋଲି ଦାନବ ଧାଇଁଲା ଗରଜି, ମେରୁ ବା ମନ୍ଦରଗିରି ପଡ଼ିଲା କି ଭାଜି। ଉଦୟଗିରି ଯେସନ ଦିଶେ ରଙ୍ଗମୟ, ତେସନ ସଞ୍ଜାତ ସେହି ଅସୁରର କାୟ। ଯାଦବଙ୍କ ଉପରକୁ ପଡ଼ିଲା କମାଡ଼ି, ଦେଖିଣ ଯାଦବ ବୀରେ ପଳାଇଲେ ଛାଡ଼ି। ଏସନକ ରୂପ ତାର ଦେଖେ କଂସାସୁର, ଦେଖୁ ଦେଖୁ ବିସ୍ତାରିଲା ଦୈତ୍ୟ କଳେବର। ଲହ ଲହ ଜିଭ କରେ ବିସ୍ତାର ତା ତୁଣ୍ଡ, ଆକାଶ ମାର୍ଗରେ ଯାଇ ଲାଗିଲା କମୁଣ୍ଡ। ଦନ୍ତ ରଗଡ଼ି ଛାଡ଼ଇ ମହାଘୋର ରଡ଼ି,
ଆଷାଢ଼ ମାସରେ ଯେହ୍ନେ ମେଘ ଘଡ଼ଘଡ଼ି, ଖାଙ୍କର କେଶ ତାହାର ବିକରାଳ ମୂର୍ତ୍ତି। ନିର୍ଧୂମ ଅନଳ ଜିଣି ନୟନର ଜ୍ୟୋତି, ଭୟଙ୍କର ମୂର୍ତ୍ତି ଧରି ମିଳେ କଂସ ଆଗ। ମହାଘୋର ଶବଦରେ କମ୍ପେ ଦଶ ଦିଗ, ଏସନ ସଞ୍ଜାତ ରୂପ ଦେଖି ଉଗ୍ରସେନୀ। ବିନ୍ଧେ କତୁରୀ ନାରାଚ ଗୋଟା କରେ ଘେନି, ମନ୍ତ୍ରେ ଆଧାନ କରିଣ ପେଶିଲା କବାଣ। ଦାନବର କନ୍ଧେ ଯାଇ ପଡ଼ିଲା ତକ୍ଷଣ, ବେକଠାରୁ ଛିଡ଼ି ଦୈତ୍ୟ ହେଲା ବେନି ଖଣ୍ଡ। ପର୍ବତ ସମାନ ତହିଁ ପଡ଼ିଲା ତା ପିଣ୍ଡ, ଦାନବ ନିହତ ଦେଖି ଯାଦବ ସୈନ୍ୟ। ଆନନ୍ଦେ ସର୍ବେ କଂସକୁ କଲେ ଧନ୍ୟ ଧନ୍ୟ, ଅଷ୍ଟମଲ୍ଲ ସହିତରେ ଯେତେ ସୈନ୍ୟ ଥିଲେ। ପରମ ଆନନ୍ଦ ହୋଇ ଜୟ ଜୟ କଲେ, ଯେତେବେଳେ ସେ ଦାନବ ଭୂମିରେ ପଡ଼ିଲା। ଜାଜ୍ୱଲ୍ୟମାନ ତା ତେଜେ ସଂସାର ଦିଶିଲା, ଅଦ୍ଭୁତ ପୁରୁଷ ଏକ ହେଲା ତହୁଁ ଜାତ। ଅତ୍ୟନ୍ତ ସୁନ୍ଦର କାମ ଦେବର ସଂଜାତ, ପୁଷ୍ପ ବିମାନ ଆରୋହୀ ଗଲା ଶୂନ୍ୟ ମାର୍ଗେ। କଂସ ଦେଖନ୍ତେ ସେ ଯାଇ ବସିଲା ସ୍ୱର୍ଗେ, ଝଞ୍ଜାଳ କାହାଳ ବାଜେ ଅଳାବେଣୀ ପୁଣି। ଡରେ ଖଟିଲେ ଛାମୁରେ ସ୍ୱର୍ଗ ବିଳାସିନୀ, ପାଟ ଛତ୍ର ଚାମର ଯେ କରେ ଧୂପକାଠି। ବିଦ୍ୟା ଧରେ ଅଇଲେ ଯେ ନେବାକୁ ପାଛୋଟି, ସେ ଦୈତ୍ୟ ହୃଦେ ଯେ ବଣ ପୁରୁଷ ଏକ ଥିଲା। ଅଭିଶାପ ପାଇ କରି ସ୍ୱର୍ଗକୁ ଚଳିଲା, ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ। ଭଗତ ଜନ ତାରଣ କୃପା ଜଳ ସିନ୍ଧୁ, କରୁଣା ସାଗର ହରି ବୈକୁଣ୍ଠବାସୀ। ଅଚ୍ୟୁତାନନ୍ଦ ମୁଁ ତବ ଦାସ ଦିବାନିଶି। ହରି ବୋଲ।